ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକ ବର୍ତ୍ତମାନ ଆମ ପାଖରେ ପହଞ୍ଚି ସାରିଛି। ତେବେ ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ସେହି ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ତୁରନ୍ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ନମ୍ବର 1, କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ପ୍ରଥମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ରାଜ୍ୟ ନୁହେଁ, ବରଂ ସାରା ଦେଶ ମଧ୍ୟରେ ସବୁଠାରୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଟନ୍ତି। ମୁଡ୍ ଅଫ୍ ଦ ନେସନ ସର୍ଭେ ରିପୋର୍ଟ ଅନୁଯାୟୀ ଜନପ୍ରିୟ ନେତା ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶୀର୍ଷସ୍ଥାନ ଅଧିକାର କରିଛନ୍ତି। ନବୀନଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। 2000 ମସିହାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଥିବା ନବୀନ ଲୋକପ୍ରିୟତାରେ 52.7% ରେଟିଂ ପାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ଦେଶର ଶ୍ରେଷ୍ଠ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନିଜ ସ୍ଥାନକୁ ବଜାୟ ରଖିଛନ୍ତି। ନମ୍ବର 2, ଆଜିଠୁ ମାଟ୍ରିକ ପରୀକ୍ଷା ପରୀକ୍ଷା ଦେବେ 551611 ଛାତ୍ରଛାତ୍ରୀ। ଏଆଇ କ୍ୟାମେରା ରଖିବ ନଜର। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏଥିପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ତତ୍ପର ଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ 551611 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ବୋର୍ଡ ପକ୍ଷରୁ 3047 ପରୀକ୍ଷା କେନ୍ଦ୍ର ଏବଂ ଦୁର୍ଗମ ଅଞ୍ଚଳର 21 ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା ଆଜିଠୁ ଆରମ୍ଭ ହୋଇ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ଅର୍ଥାତ୍ ଆଜି ମାତୃଭାଷା, ଏହାପରେ 23ରେ ଦ୍ୱିତୀୟ ଭାଷା ଇଂରାଜୀ ଓ 26ରେ ଗଣିତ ପରୀକ୍ଷା ହେବ। ସେହିପରି 28 ତାରିଖରେ ତୃତୀୟ ଭାଷା ଓ ମାର୍ଚ୍ଚ 2ରେ ବିଜ୍ଞାନ ଓ ମାର୍ଚ୍ଚ 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ମାର୍ଚ୍ଚ 16 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 30 ତାରିଖରେ ସରିବ। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଦେଶର ପ୍ରଥମ ପରୀକ୍ଷା ବୋର୍ଡ ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ। ନମ୍ବର 3, ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ରାଜ୍ୟରେ ସୋମବାରଠୁ ଆଉ 5 ଜିଲ୍ଲାରେ ଗଡ଼ିଛି ଲକ୍ଷ୍ମୀ ବସ୍। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ଭିଡ଼ିଓ କନଫରେନ୍ସିଂରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀ ବସ୍ ଦ୍ୱାରା ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସୁନିଶ୍ଚିତ ବସ୍ ସଂଯୋଗ, ସୁଲଭ ମୂଲ୍ୟରେ ଯାତ୍ରା କରିପାରୁଛନ୍ତି ଲୋକେ। କଟକ ବାଲିଯାତ୍ରା ସ୍ଥଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ବଦଳିଲା ପାସପୋର୍ଟ ଅଫିସ ଠିକଣା। ଏହି ସ୍ଥାନରେ ରହିଛି ନୂଆ ଅଫିସ ଠିକଣା, ବଦଳିଲା ପାସପୋର୍ଟ ଅଫିସର ଠିକଣା। ସୋମବାରଠୁ ଭୁବନେଶ୍ୱରରେ ପାସପୋର୍ଟ ସେବା କେନ୍ଦ୍ରକୁ ନୂଆ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ୟୁନିଟ 8 ନୂଆପଲ୍ଲୀରେ ଥିବା ପାସପୋର୍ଟ ଅଫିସ ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଓଡ଼ିଶା ବିଜନେସ୍ ସେଣ୍ଟର କୋଠାରେ ରହିବ। ପ୍ଲଟ 31/31/982 ପାସପୋର୍ଟ ସେବା କେନ୍ଦ୍ରର ନୂତନ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହେବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 5, କଲ୍କିଧାମ ମନ୍ଦିରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ, 5 ବର୍ଷରେ ଶେଷ ହେବ କାମ। ଉତ୍ତରପ୍ରଦେଶ ଗସ୍ତରେ ଯାଇ କଲ୍କିଧାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୀତିନୀତିରେ ମନ୍ଦିରର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଭୂମିପୂଜନ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସହ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ୍ ସାମିଲ ହୋଇଥିଲେ। 5 ଏକର ଜମିରେ ଏହି କଲ୍କିଧାମ ମନ୍ଦିର ନିର୍ମାଣ ହେବ। 5 ବର୍ଷରେ କାମ ଶେଷ ହେବ ବୋଲି କୁହାଯାଇଛି। ଏଥିରେ 10 ଗର୍ଭଗୃହ ରହିବ, ଯେଉଁଥିରେ ଭଗବାନ ବିଷ୍ଣୁଙ୍କ 10 ଅବତାରର ବିଗ୍ରହ ସ୍ଥାପନ କରାଯିବ। ନମ୍ବର 6, ଶିକ୍ଷା କ୍ଷେତ୍ର ପାଇଁ ଆଜି ହେବ ଐତିହାସିକ ଦିନ, ମୋଦି କରିବେ ବଡ଼ ଘୋଷଣା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶିକ୍ଷା କ୍ଷେତ୍ରକୁ ଏକ ବଡ଼ ଉପହାର ଦେବେ। ପ୍ରଧାନମନ୍ତ୍ରୀ ମୋଦି ଶିକ୍ଷା ଏବଂ ଦକ୍ଷତା ବିକାଶ ସହ 13,375 କୋଟି ଟଙ୍କା ମୂଲ୍ୟର ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ବ୍ୟତୀତ ଜାତୀୟ ସ୍ତରରେ ଶିକ୍ଷାକୁ ପ୍ରୋତ୍ସାହିତ କରୁଥିବା ଅନେକ ଅନୁଷ୍ଠାନ ମଧ୍ୟ ଦେଶ ପାଇଁ ଉତ୍ସର୍ଗୀକୃତ କରିବେ। ପ୍ରଧାନମନ୍ତ୍ରୀ ମୋଦି IIT ଭିଲାଇ, IIT ତିରୁପତି, IIT ଜାମ୍ମୁ, IIT DM କାଞ୍ଚିପୁରମ୍ ସ୍ଥାୟୀ କ୍ୟାମ୍ପସ୍ ଦେଶକୁ ଉତ୍ସର୍ଗ କରିବେ। କାନପୁରରେ ଅବସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ସ ଏବଂ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର 2 କ୍ୟାମ୍ପସ୍ ଦେବପ୍ରୟାଗ ଏବଂ ଅଗରତାଲା ମଧ୍ୟ ଉଦ୍ଘାଟିତ ହେବ। ଏହା ବ୍ୟତୀତ ଆଜି ଦେଶକୁ 3 ନୂତନ IIM ମଧ୍ୟ ମିଳିବ। ପ୍ରଧାନମନ୍ତ୍ରୀ ଦେଶରେ 3 ନୂତନ IIM ଅର୍ଥାତ୍ IIM ଜାମ୍ମୁ, IIM ବୋଧଗୟା ଏବଂ IIM ବିଶାଖପାଟନମ୍ ମଧ୍ୟ ଉଦ୍ଘାଟନ କରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 20 ନୂତନ କୋଠା ଏବଂ 13 ନୂତନ ନବୋଦୟ ବିଦ୍ୟାଳୟ କୋଠା ମଧ୍ୟ ଉଦ୍ଘାଟନ କରିବେ। ନମ୍ବର 7, ବାରବାଟୀ ଷ୍ଟାଡିୟମର ହେବ ନବକଳେବର, 27ରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଐତିହାସିକ ବାରବାଟୀ ଷ୍ଟାଡିୟମ ନୂଆ ରୂପ ନେବ, ଏଥିନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି।
ରାଜ୍ୟର ଏକମାତ୍ର ଏହି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ନବକଳେବର ନିମନ୍ତେ ଆସନ୍ତା 27ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏହାଛଡ଼ା 42ଟି ନୂତନ କ୍ରିକେଟ ଏକାଡେମୀ ମଧ୍ୟ ସେହିଦିନ ଉଦ୍ଘାଟିତ ହେବ ବୋଲି ସୂଚନା ମିଳିଛି। ନମ୍ବର 8 ଆସନ୍ତା 23 ଓ 24ରେ ହାଲୁକା ବର୍ଷା ସମ୍ଭାବନା। ଆସନ୍ତା 23 ଓ 24 ତାରିଖରେ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 23 ତାରିଖରୁ 24 ତାରିଖ ସକାଳ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାକୁ ଥିବାବେଳେ 24ରୁ 25 ତାରିଖ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ନମ୍ବର 9 ଇଡିର ଷଷ୍ଠ ସମନକୁ ବି ଏଡ଼ାଇ ଗଲେ କେଜରିୱାଲ, ହେଲେନି ହାଜର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ପୁଣି ଥରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନକୁ ଏଡ଼େଇ ଯାଇଛନ୍ତି। ପୂର୍ବରୁ 5 ଥର ତାଙ୍କୁ ଇଡି ଡାକିଥିବା ବେଳେ ସେ ଯାଇନାହାନ୍ତି। ଏଥର ଷଷ୍ଠ ଥର ମଧ୍ୟ ସେ ଇଡି ଡାକରା ସତ୍ତ୍ୱେ ବି ଜେରା ପାଇଁ ପହଞ୍ଚି ନାହାନ୍ତି। ଏକ ବିବୃତ୍ତିରେ ଆପ୍ ଦୋହରାଇଛି ଯେ କେଜରିୱାଲଙ୍କ ନିକଟକୁ ପଠାଯାଇଥିବା ସମନ ବେଆଇନ ଏବଂ ଏହି ମାମଲା ବର୍ତ୍ତମାନ କୋର୍ଟରେ ଅଛି। ନମ୍ବର 10 ବଳାତ୍କାରୀଙ୍କୁ ମିଳିବ କଠୋର ଦଣ୍ଡ, 150 ଜଣିଆ ମହିଳା ପୋଲିସ ଟିମ୍ ଗଠନ। ବଳାତ୍କାର ଏବଂ ଯୌନ ଅପରାଧ ମାମଲାରେ ପ୍ରମାଣ ଅଭାବରୁ ଅପରାଧୀମାନେ କୋର୍ଟରେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ବୈଜ୍ଞାନିକ ପ୍ରମାଣର ଅଭାବ, ଯେଉଁଥିପାଇଁ ବର୍ତ୍ତମାନ ଝାଡ଼ଖଣ୍ଡ ପୋଲିସର ସ୍ୱତନ୍ତ୍ର ମହିଳା ଟିମ୍ ଗଠନ କରାଯାଇଛି। ସେମାନେ ପ୍ରତ୍ୟେକ ଜିଲ୍ଲାରେ ପୋଷ୍ଟ ହେବେ। ଏହି ମହିଳା ଟିମ୍ ଯୌନ ଅପରାଧ ମାମଲାର ତଦନ୍ତ କରିବେ। ଏଭଳି ପରିସ୍ଥିତିରେ ଝାଡ଼ଖଣ୍ଡ ପୋଲିସ ମୁଖ୍ୟାଳୟ ଦ୍ୱାରା ରାଜ୍ୟର 150 ମହିଳା ପୋଲିସ କର୍ମଚାରୀଙ୍କୁ ଚୟନ କରାଯାଇଛି। ସେମାନଙ୍କର ସ୍ୱତନ୍ତ୍ର ତାଲିମ ମଧ୍ୟ ଆରମ୍ଭ ହୋଇଛି। ବାସ୍ତବରେ 343 ମହିଳା ପୋଲିସ କର୍ମଚାରୀ ଏହି ଟିମ୍ରେ ସାମିଲ ହେବା ପାଇଁ ଫର୍ମ ପୂରଣ କରିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ କେବଳ 150 ଜଣଙ୍କୁ ଏହି ଟିମ୍ ପାଇଁ ଚୟନ କରାଯାଇଛି ବୋଲି ଝାଡ଼ଖଣ୍ଡର ପୋଲିସ ଡିଜିପି ଅଜୟ କୁମାର ସିଂ କହିଛନ୍ତି। ନମ୍ବର 11 ଓଡ଼ିଶା ବିଧାନସଭା ନିର୍ବାଚନ, 1 ମାର୍ଚ୍ଚରେ ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା କରିବ କଂଗ୍ରେସ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ 1 ମାର୍ଚ୍ଚରେ ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଟିକେଟ ଘୋଷଣା କରାଯିବ। ଆଗୁଆ ଟିକେଟ ପ୍ରଦାନ ପାଇଁ କଂଗ୍ରେସ ପିଇସି କମିଟି ବୈଠକ ବସିଛି। ବୈଠକରେ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ବୈଠକ ଅବସରରେ ପିସିସି ସଭାପତି ଗଣମାଧ୍ୟମକୁ ଟିକେଟ ଘୋଷଣା ନେଇ ସୂଚନା ଦେଇଛନ୍ତି। ନମ୍ବର 12 ଆଜିଠୁ ସାରା ରାଜ୍ୟରେ ବିଦ୍ୟୁତ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। 6 ଦିନ ହେବ ସାତପା ଦାବିରେ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। 6 ଦିନରେ ପହଞ୍ଚିଛି ବିଦ୍ୟୁତ କର୍ମଚାରୀଙ୍କ ଆନ୍ଦୋଳନ। ସର୍ବନିମ୍ନ ମଜୁରୀ ବୃଦ୍ଧି, ସମାନ କାର୍ଯ୍ୟକୁ ସମାନ ଦରମା, ଠିକା ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ଆଦି ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି ବିଦ୍ୟୁତ କର୍ମଚାରୀ। ପୂର୍ବରୁ ମହାସଂଘ 31 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ ଟାଟା ପାୱାର ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ କରିଥିଲେ, କିନ୍ତୁ ଏ ଯାଏଁ ଦାବି ପୂରଣ ହୋଇନଥିବାରୁ ଧାରଣା ଦେଇଛି ସଂଘ। ଯଦି ରାଜ୍ୟ ସରକାର ଦାବି ପୂରଣ ନ କରନ୍ତି ତାହେଲେ ସାରା ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି। ନମ୍ବର 13 ନବୀନଙ୍କ ବଡ଼ ଉପହାର, ମାଆଙ୍କୁ ମିଳିବ 10,000 ଟଙ୍କା। ଏହି ଦିନ ଆସିବ ପ୍ରଥମ କିସ୍ତି। ଗର୍ଭବତୀ ମହିଳାଙ୍କୁ ମିଳୁଥିବା ମମତା ଯୋଜନା ସହାୟତା ରାଶି 2 ଗୁଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇସାରିଥିବା ବେଳେ ଚଳିତ ମାସ 20ରୁ 25 ତାରିଖ ମଧ୍ୟରେ ହିତାଧିକାରୀଙ୍କୁ ବକେୟା ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନୂଆ ମମତା ଯୋଜନାରେ 2 କିସ୍ତିରେ ହିତାଧିକାରୀଙ୍କ ଜମାଖାତାକୁ ସହାୟତା ରାଶି ସିଧାସଳଖ ଦିଆଯିବ। ପ୍ରଥମ କିସ୍ତିରେ ଗର୍ଭାବସ୍ଥାର 6 ମାସ ପରେ 6,000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ ଶିଶୁକୁ 10 ମାସ ହେବା ପରେ 4,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରଖାଯାଇଛି। 19 ବର୍ଷରୁ ଉର୍ଦ୍ଧ୍ୱ ସବୁ ଗର୍ଭବତୀ ମହିଳା 2ଟି ଜୀବିତ ସନ୍ତାନ ନିମନ୍ତେ ଏହି ସହାୟତା ପାଇପାରିବେ। ନମ୍ବର 14 ଚାଷୀଙ୍କ ଆଗରେ ଏମ୍ଏସ୍ପିକୁ ନେଇ କେନ୍ଦ୍ର ସରକାର ରଖିଲେ ପ୍ରସ୍ତାବ। ଆଗାମୀ 5 ବର୍ଷ ପାଇଁ ସରକାର ଡାଲି, ମକା ଓ କପା କିଣିବାକୁ ରାଜି। ଚାଷୀଙ୍କ ଦିଲ୍ଲୀ ଚଲୋ ଯୋଜନା ଏବେ 2 ଦିନ ପାଇଁ ସାମୟିକ ବନ୍ଦ ରହିଛି। ବିଳମ୍ବିତ ରାତି ଯାଏଁ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ସହ ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ନୂଆ ଏମ୍ଏଫ୍ସି ଉପରେ ଆଲୋଚନା ହୋଇଛି, ଯାହାକୁ ଅନୁଧ୍ୟାନ କରିବାକୁ ଚାଷୀ ସଂଘ 2 ଦିନ ସମୟ ନେଇଥିବା ଜଣାପଡ଼ିଛି। ଏହି ବୈଠକ ସମୟରେ କେନ୍ଦ୍ର ସରକାରଙ୍କ କୃଷିମନ୍ତ୍ରୀ, ବାଣିଜ୍ୟ ମନ୍ତ୍ରୀ ଏବଂ ଗୃହ ରାଜ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ବାଣିଜ୍ୟ ମନ୍ତ୍ରୀ ପିୟୁଷ ଗୋୟଲ କହିଛନ୍ତି, ସରକାରଙ୍କ ନୂଆ ପ୍ରସ୍ତାବ ଅନୁଯାୟୀ ଆଗାମୀ 5 ବର୍ଷ ପାଇଁ ସରକାର ଡାଲି, ମକା ଓ କପା କିଣିବାକୁ ରାଜି ହୋଇଛନ୍ତି। ସେହିପରି ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଓ ନାଫେଡ୍ ଭଳି ସମବାୟ ସମିତିଗୁଡ଼ିକ ଆସନ୍ତା 5 ବର୍ଷ ଯାଏଁ ଏମ୍ଏସ୍ପିରେ ଫସଲ କିଣିବା ପାଇଁ ହରଡ଼ ଡାଲି, ମସୁର ଡାଲି କିମ୍ବା ମକା ଚାଷ କରୁଥିବା ଚାଷୀଙ୍କ ସହ ଚୁକ୍ତି କରିବେ। କିଣିବା ଉପରେ କୌଣସି ସୀମା ରହିବ ନାହିଁ, ଏଥିପାଇଁ ଏକ ପୋର୍ଟାଲ ବିକଶିତ କରାଯିବ ବୋଲି ଗୋୟଲ କହିଛନ୍ତି। ସେପଟେ ଚାଷୀ ସଂଘ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବି ସହିତ ଋଣ ଛାଡ଼ ଏବଂ ଅନ୍ୟାନ୍ୟ ଦାବି ମଧ୍ୟ ରଖିଛନ୍ତି। ନମ୍ବର 15 ଫୋନ୍ ପେ ଆଣୁଛି ନୂଆ ଆପ୍ ଷ୍ଟୋର, ଶେଷ ହେବ ଗୁଗୁଲର ମନମୁଖୀ। ୱାଲମାର୍ଟ ମାଲିକାନାରେ ଥିବା ପେମେଣ୍ଟ ଆପ୍ ଫୋନ୍ ପେ ଭାରତୀୟ ୟୁଜର୍ସଙ୍କ ପାଇଁ ନିଜର ଆପ୍ ଷ୍ଟୋର ଇଣ୍ଡୋର୍ସ ଲଞ୍ଚ କରିବାକୁ ଯାଉଛି। ଫେବୃଆରୀ
21 तारीख रे केंद्र मंत्री अश्विनी वैष्णव एई आफ्टर रो शुभारंभ करिवे। एई आफ्टर गूगल रो एंड्रॉइड प्लेटफार्म रे काम करिवो। गत वर्ष सेप्टेंबर रे एई आप मार्केट प्लेस रो बीटा वर्जन लॉन्च करा जायतिला। जियो डिज्नी प्लस हॉटस्टार फ्लिपकार्ट स्विगी समेत अनेक लोकप्रिय आप एई आफ्टर रे पंजीकरण करि सारिछंती। भारतीय आप डेवलपर को दृष्टि रखि इंडोस आफ्टर को विशेष भाबे डिजाइन करा जायछि। भारतीय आप डेवलपर माने एई आप मार्केट स्थान रे मागण रे आप पंजीकरण करि पारिबे। एथिपई सेमानक ठारु कोनोसी चार्ज निया जीवो नाही। तबे एही ऑफर केवल एक वर्ष पई रहिबो बोली सूचना दिया जायछि। नंबर 16 इजराइल ओ हमास युद्ध विरोधि ने जाति संघ रे हेबो वोट वीटो प्रयोग करि पारे अमेरिका। इजराइल ओ हमास मधरे युद्ध जारी रहिछि। अस्त्र विरोधि हेबो कि नाही से नै आज जाति संघ रे मतदान हेबो। मिलित जाति संघ निरापत्ता परिषद रे गाजा रे तुरंत अस्त्र विरोधि दाबी करी आरब समर्थित प्रस्ताव उपरे मंगलवार वोट हेबार संभावना रहिछि। किंतु एही वोट बेले अमेरिका इजराइल सपक्ष रे वीटो व्यवहार करबा को घोषणा करिछि।